ସେ ନଅଟି ଦ୍ରବ୍ୟରେ ସମିଶ୍ର ରହି ଯୋଉ ପଣା ହେଇଥିବ ଦେବତା ମାନେ କଣ ଛାଇଦେବେ, ସେ ପଣା ପାଇବା ପାଇଁ ସମସ୍ତେ ଲାଳାୟିତ ହେଇକି ମହାପ୍ରଭୁଙ୍କର ପଣା ପାଆନ୍ତି। ଆଜି ଆପଣମାନେ ଏଇ ପଣା ଅଧର ପଣାର କାର୍ଯ୍ୟକ୍ରମ ଦେଖିବେ କିଛି ସମୟ ପରେ। ଏବେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ହଉଛି। ଇଏ ହଉଛି ମହାପ୍ରଭୁଙ୍କର ସେଇ ଯୋଉ ଛାଉଣି ପଥର ହୁଅ ଯୋଉ ପୁଅ ପାଣି।